ପ୍ରଦୀପ ପାଣିଗ୍ରାହୀ ପ୍ରସଙ୍ଗରେ ଭିଜିଲାନ୍ସକୁ ଝଟକା ଲୋକାୟୁକ୍ତଙ୍କ ଆଦେଶ ହାଇକୋର୍ଟରେ ଖାରଜ ତଦନ୍ତ ପୂର୍ବରୁ ଦୁର୍ନୀତିର ତଥ୍ୟ ପ୍ରମାଣ ଥିବା କହିବା ବେଆଇନ ମାମଲାର ତଦନ୍ତ କରିପାରିବନି ଭିଜିଲାନ୍ସ ବାକି ଧାନ ନ ହେଲେ ଚାଷୀଙ୍କ ସହ ଠିଆ ହେବ ବିଜେପି ପାଞ୍ଚରୁ କଳାହାଣ୍ଡିର ସବୁ ମଣ୍ଡିରେ ଦଳ ଦେବ ଧାରଣା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଇଟକୋନାରେ ସଙ୍ଗୀନ ଅଭିଯୋଗ ଆଣିଲେ ସୁର ରାଉତରାୟ ଜଟଣୀରେ କମ୍ପାନୀ କରିଛି 10,000 କୋଟି ଟଙ୍କାର ଘୋଟାଲା କୋଡ଼ିଏ ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ ବିଧାନସଭା ଘେରିବାକୁ ଚେତାବନୀ ଭୀମସାର ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଫି ଆଦାୟ 5Tକୁ ଟ୍ୱିଟ୍ କରି ସୂଚନା ଦେଲେ ନର୍ସିଂ ଛାତ୍ରୀ ଦିଲ୍ଲୀ ପୁଲିସ ରାଜରେ ଦଙ୍ଗାକାରୀ 12 ଜଣଙ୍କୁ ଧରାଇଦେଲେ ପୁଲିସ ଦେବ ପୁରସ୍କାର 8 ଜଣଙ୍କ ନାମରେ 1,00,000 4 ଜଣଙ୍କ ନାମରେ 50,000 ଘୋଷଣା ସମ୍ମୁଖ ଯୋଦ୍ଧାଙ୍କୁ ଅଫିସରେ ଦିଆଯିବ କରୋନା ଟିକା ବିଭିନ୍ନ ଅଫିସରେ ହେବ ଟିକା ରୁମ୍ ପ୍ରଥମ ପେଜ୍ରେ ଗୃହ ଓ ନଗର ଉନ୍ନୟନ କର୍ମଚାରୀଙ୍କୁ ଗୁରୁତ୍ୱ ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ 6ରୁ ହେବ ଟିକାକରଣ ଦେବଗଡ଼ରେ ଜନନୀ ଯନ୍ତ୍ରଣା ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ନବଜାତ ଶିଶୁ ଓ ପ୍ରସୂତିଙ୍କୁ 1.5 କିଲୋମିଟର ବୋହି ନେଲେ ଆମ୍ବୁଲାନ୍ସ କର୍ମଚାରୀ ଶିକାର ପାଇଁ ଯାଇ ଶିକାର ହେଲେ ବନ୍ଧୁକରୁ ଗୁଳି ଫୁଟି ଯୁବକ ମୃତ କଳାହାଣ୍ଡି କୁଲିଆମୁଣ୍ଡା ଜଙ୍ଗଲରେ ଅଭାବନୀୟ ଘଟଣା ଜନ୍ତୁ ଶିକାର ପାଇଁ ଯାଇଥିବା ବେଳେ ଅଘଟଣା ନବରଙ୍ଗପୁରରେ ହଟହଟ ଦୁଇ ବିଜେଡି ନେତା ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ସଞ୍ଜୟ ଦାସ ବର୍ମା ଓ ବବି ଦାସଙ୍କୁ ଘେରିଲେ ଚାଷୀ ଆଜି ସୁଦ୍ଧା ମଣ୍ଡିରୁ ଧାନ ଉଠିବାକୁ ପ୍ରତିଶ୍ରୁତି ପରେ ଛାଡ଼ିଲେ ବାଟ ଏବଂ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋରେ ଭାରତ ଦେଖାଉଛି ଶକ୍ତି କାର୍ଯ୍ୟକ୍ରମରେ ସାମିଲ 55 ଦେଶର 80 କମ୍ପାନୀ ଆକାଶରେ ଗର୍ଜିଲା ଭାରତୀୟ ବାୟୁସେନାର ବିମାନ ସହ ଆମେରିକାର ବି-1B ଲାନ୍ସର